ନମସ୍କାର ଦର୍ଶକ ବନ୍ଧୁ, କ୍ଲିୟର ଆଣ୍ଡ ଡାଇରେକ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବ୍ୟାଙ୍କ ଅଫ ଇଣ୍ଡିଆର ଟଙ୍କା ବାହାର କରିବା ପାଇଁ ଯେଉଁ ଫର୍ମ, ତାକୁ ଆମେ କିପରି ପୂରଣ କରିବା। ତ ଆପଣ ମନେ ରଖନ୍ତୁ, ଏହି ଫର୍ମ ସହିତ ଆପଣଙ୍କର ପାସବୁକଟି ନିଶ୍ଚିତ ଆବଶ୍ୟକ। ତ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ଲେଖା ହେଇଛି ଡ୍ୟାସ୍ ବ୍ରାଞ୍ଚ। ଡ୍ୟାସ୍ ବ୍ରାଞ୍ଚ ଅର୍ଥାତ୍ ଆପଣ ଯେଉଁ ବ୍ରାଞ୍ଚରୁ ଅର୍ଥ ଉଠାଣ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ଲେଖା ହେବ। ଦେଖନ୍ତୁ, ଆପଣଙ୍କର ପାସବୁକର ପୁରା ଉପରେ ଏଠି ବି ଆର୍ ନେମ୍ ଅର୍ଥାତ୍ ବ୍ରାଞ୍ଚ ନେମ୍ ଏଇଠି ଆପଣଙ୍କର ଲେଖା ଥିବ। ଏଠି ଯାହା ଲେଖା ଥିବ, ଆପଣ ଏଇ ଫର୍ମରେ ସେଇ ଲେଖିଦେବେ। ଧରାଯାଉ ମୋର ହେଉଛି ସାଲେପୁର ବ୍ରାଞ୍ଚ। ସାଲେପୁର ବ୍ରାଞ୍ଚ। ତାରିଖ, ଯେଉଁ ତାରିଖରେ ଆପଣ ଅର୍ଥ ଉଠାଣ କରିବା ପାଇଁ ଚାହୁଁଛନ୍ତି, ସେଇ ତାରିଖ ଏଠାରେ ବସାଇବେ। ଧରାଯାଉ ଆଜି ତାରିଖ 19/5/2026। ମେ 19 ତାରିଖ ଦିନ ମୁଁ ଅର୍ଥ ଉଠାଣ କରିବା ପାଇଁ ଚାହୁଁଛି। ଏଠି ଲେଖାଯାଇଛି "Pay bearer the sum of rupees", ଅର୍ଥାତ୍ ଆପଣ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଧରାଯାଉ ମୁଁ 1000 ଟଙ୍କା ଉଠାଇବା ପାଇଁ ଚାହୁଁଛି, ତାହେଲେ ଏଠାରେ ଅକ୍ଷରରେ ମୋତେ ଲେଖିବା ପାଇଁ ପଡ଼ିବ 1000 rupees only। ତାପରେ ଦେଖନ୍ତୁ, ଲେଖା ହେଇଛି "which please debit to the account of"। କାହା ଆକାଉଣ୍ଟରୁ ଏଟା କଟିବ? ଆପଣଙ୍କ ନିଜ ଆକାଉଣ୍ଟରୁ କଟିବ। ତେଣୁକରି ପୁଣି ଆପଣ ଦେଖନ୍ତୁ, ପାସବୁକରେ ଯେଉଁ ଆପଣଙ୍କର ନେମ୍ ଯାହା ଲେଖା ଥିବ, ଆପଣ ସେ ଯାହା ଲେଖା ଥିବ ଏକ୍ଜାକ୍ଟ ସେଇଭଳିଆ ଆପଣ ଏଠି ନାଁଟି ଲେଖିବେ। ଧରାଯାଉ ମୁଁ ଲେଖିଲି ରମେଶ କୁମାର। କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି? ଏଠି ୱାର୍ଡରେ ଆପଣ ଲେଖିଛନ୍ତି 1000 ରୁପିଜ୍, ତେଣୁ ଏଠି ଆପଣ ତାକୁ ସଂଖ୍ୟାରେ ଲେଖିବେ। ତାପରେ ଆସିଲା account number. Account number ମଧ୍ୟ ଆପଣ ଆପଣଙ୍କର ପାସବୁକରେ ଯାହା ଆକାଉଣ୍ଟ ନମ୍ବର ଅଛି, ଅବିକଳ ସେହି ନମ୍ବରଟି ଆପଣ ଲେଖିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ସିଧାରେ ଯାହା ଲେଖା ଥିବ, ଆପଣ ତାକୁ ଏଠାରେ ପୂରଣ କରିବେ। ମୁଁ ଗୋଟିଏ ଆନୁମାନିକ ଆକାଉଣ୍ଟ ନମ୍ବର ବସେଇ ଦେଉଛି, 123456009। ତାପରେ ଏଇ ଯୋଉ ଖାଲି ଜାଗା ରହିଛି, ସେଠି ଆପଣ ନିଜର ଦସ୍ତଖତ କରିବେ। ବ୍ୟାଙ୍କରେ ଆପଣଙ୍କର ଯେପରି ଦସ୍ତଖତ ଅଛି, ଆପଣ ଏଠି ସେଇଭଳିଆ ଦସ୍ତଖତ କରିବେ। କିଛି ବ୍ୟାଙ୍କରେ ଏପଟ ଫର୍ମଟା ପୁରାପୁରି ପୂରଣ ହେଇସାରିଛି। କିଛି ବ୍ୟାଙ୍କ ବାଲା ଫର୍ମର ପଛପଟେ ଦୁଇ ଗୋଟି ସିଗ୍ନେଚର କରିବା ପାଇଁ କହିଥାନ୍ତି। ଆପଣ ପଛପଟେ ଦୁଇଟି ଦସ୍ତଖତ କରିଦେବେ। ବର୍ତ୍ତମାନ ଫର୍ମଟି ପୂରଣ କରାସରିଛି। ଆପଣ ଫର୍ମଟିକୁ ନେଇ ଉପଯୁକ୍ତ କାଉଣ୍ଟରରେ ଦେଖାଇ ଆପଣ ଅର୍ଥ ଉଠାଣ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।